हाँ ये किसोरा କିଛି ବୁଝିପାରୁନି ଏଟା କିଶୋରା क्या ଆଉ ଅଧା କିଆଡେ ଗଲା ଆଉ ଅଧା ମୋର ତାଙ୍କ ପାଖରେ ଅଛି। बड़ा हरामी हो। କାହାର ହେଇ ମୁଁ କହିଥିଲି ତ ଗୋଟେ ବୟଫ୍ରେଣ୍ଡ ଅଛନ୍ତି କେହି ଗୋଟେ ମୁଁ କହିଥିଲି ନା ତମର ସେଦିନ ଗୋଟେ ଗାର୍ଲଫ୍ରେଣ୍ଡ ଅଛନ୍ତି ବୋଲି। କଥା ହଉଛି ମୋର ବି ଥାନ୍ତି। ହଉ ଠିକ ଅଛି ଆଉ ଠିକ ଅଛି। ହଉ ଆଉ କି ଖାଇକି ଆସିଥିଲ ମୁଁ କଣ ଖାଇଥିଲି ମନେ ନାହିଁ। ନା ନାଇଁ ଆଉ ଖାଉଛ ଭୁଲି ଯାଉଛ ଓହୋ ତାହେଲେ ତମ ବୟଫ୍ରେଣ୍ଡ କେରେ ମନେ ରଖୁଛ क्या बात कर रहे हैं? ସେଇଟା ଗୋଟେ ସିଏ ଯେତେ ହେଲେ ବି ମୋ ଲୋକଟା ନା ତାଙ୍କୁ ମନେ ରଖି ହବ। ଓହୋ ଏମିତି କଥା ନା ହଉ ଆଜି କଲେଜ ଯାଇଥିଲ କଲେଜ ନା तू समझा? हाँ नहीं तू समझा नहीं